ପିଲାମାନେ, ତୁମକୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ଆଜି ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟରେ ପଢ଼ିବା। ଆମେ ଆଜି ଜାଣିବା ଆବର୍ଜନା ନିଷ୍କାସନ କିପରି କରିବା। ଘରୁ ବାହାରୁଥିବା ଅଦରକାରୀ ଜିନିଷକୁ ଅଲଗା ଭାଗ କରି ରଖିବା। ମାଟିରେ ମିଶି ଯାଉଥିବା ଜିନିଷ ଗୁଡ଼ିକୁ ଗୋଟିଏ ଭାଗରେ ଓ ମାଟିରେ ମିଶି ପାରୁନଥିବା ଜିନିଷ ଗୁଡ଼ିକୁ ଅନ୍ୟ ଏକ ଭାଗରେ ରଖିବା। ଏହାପରେ ମାଟିରେ ମିଶି ପାରୁନଥିବା ଜିନିଷ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ଭାଗରେ ଯେଉଁ ଜିନିଷ ଗୁଡ଼ିକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା ଓ ଅନ୍ୟ ଭାଗରେ ପୁନଃ ବ୍ୟବହାର ହୋଇପାରୁନଥିବା ଜିନିଷ ଗୁଡ଼ିକୁ ରଖିବା। ଆସ, ଏହି ଭାଗ ଭାଗ କରିଥିବା ଅଦରକାରୀ ଜିନିଷକୁ ଅଲଗା ଅଲଗା ତିନୋଟି ଡବା ବା ଡଷ୍ଟବିନ୍ରେ ରଖିବା। ଏହି ତିନୋଟି ଡଷ୍ଟବିନ୍ରେ ଆମେ କ'ଣ ରଖିବା ନା ମାଟିରେ ମିଶି ଯାଉଥିବା ଅଦରକାରୀ ଜିନିଷ, ପୁନଃ ବ୍ୟବହାର ଯୋଗ୍ୟ ଜିନିଷ ଆଉ ପୁନଃ ବ୍ୟବହାର ଅଯୋଗ୍ୟ ଜିନିଷକୁ ରଖିବା। ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ କରି ପକାଇବା ଉଚିତ। ଗ୍ରାମର ପ୍ରତ୍ୟେକ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ହେଲେ ମଇଳା ପାଣି ଶୋଷକ ଖାତ ବା ସେକପିଟ୍ ଓ ମଇଳା ଖାତ କରିବା ଉଚିତ। ଆସ, ଏବେ ଦେଖିବା ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଉଛି। ପୌରାଞ୍ଚଳରେ ପୌର ସଂସ୍ଥା ପକ୍ଷରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା କରାଯାଏ। ଆବର୍ଜନା ଶୁଖିଗଲେ ପୋଡ଼ି ଦିଆଯାଏ, କିନ୍ତୁ ଏହାକୁ ନ ପୋଡ଼ି ପୋତି ଦେବା ଭଲ। କେତେକ ସହରରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ଲାଗି ଭୂତଳ ନାଳମାନ ମଧ୍ୟ କରାଯାଇଛି। ଏବେ ଆମେ ଦେଖିବା ଆବର୍ଜନାର ସଦୁପଯୋଗ ଆମେ କିପରି କରିବା। ବହୁତ ଗୁଡ଼ିଏ ଅଦରକାରୀ ପଦାର୍ଥ ଅଛି, ଯାହାକୁ ଆମେ ପୁନଃ ବ୍ୟବହାର ମଧ୍ୟ କରିପାରିବା। ବିଭିନ୍ନ ପ୍ରକାରର ଧାତୁ ଓ ପ୍ଲାଷ୍ଟିକ୍ର ପ୍ରସ୍ତୁତ ଜିନିଷକୁ ଏଣେ ତେଣେ ନ ଫୋପାଡ଼ି ତାହାକୁ ପୁନଃ ବ୍ୟବହାର ପାଇଁ କଳକାରଖାନାକୁ ପଠାଇ ପାରିବା। ଏହା ବ୍ୟତୀତ ଖାଲି ଟିଣ, କାଗଜ ପେଟି, କାର୍ଡ଼ବୋର୍ଡ଼, ବଡ଼ ବଡ଼ ଖୋଳ, ନଡ଼ିଆ କତା, ସଢ଼େଇ, ତାଳ ଗଜା, ଖୋଳପାରୁ ଆବର୍ଜନା କୁଣ୍ଡ, ଫୁଲଦାନୀ, କଲମ ଧାରକ ଓ ଘର ସାଜସଜ୍ଜା ଉପକରଣ ଗୁଡ଼ିକୁ ଆମେ ପ୍ରସ୍ତୁତ କରିପାରିବା। ପାଇଖାନା, ଗୋଶାଳ ବା ଗୁହାଳର ଆବର୍ଜନାକୁ ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ବ୍ୟବହାର କରାଯାଏ। ନେକଚାନ୍ଦ ନାମକ ଜଣେ ଶିଳ୍ପୀ ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ପ୍ରଥମେ ସେ କେତେ ବର୍ଷ ପାଇଁ ଆବର୍ଜନାରୁ ବିଭିନ୍ନ ବସ୍ତୁ ସଂଗ୍ରହ କଲେ। ତାପରେ ସେଗୁଡ଼ିକୁ ବ୍ୟବହାର କରି ଉଦ୍ୟାନ ନିର୍ମାଣ କଲେ। ପ୍ରତିବର୍ଷ ଦେଶ ବିଦେଶରୁ ଅନେକ ଲୋକ ସେହି ଉଦ୍ୟାନ ଦେଖିବାକୁ ଆସୁଛନ୍ତି। ଆଜିକାଲି କେତେକ କଳକାରଖାନାରୁ ବାହାରୁଥିବା ଅଦରକାରୀ ବର୍ଜ୍ୟ ପଦାର୍ଥକୁ ମଧ୍ୟ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି। ତାଳଚେରର ତାପଜ ବିଦ୍ୟୁତ କାରଖାନା ଓ ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ ପାଉଁଶ ବାହାରୁଛି। ସେହିପରି ରାଉରକେଲାସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣର ଖାଦ ବା ସ୍ଲାଗ ବାହାରୁଛି। ଏହାକୁ ଆମେ କୋଇଲା ଉତ୍ତୋଳନ ପରେ ଖାଲୁଆ ହୋଇଯାଇଥିବା ଖଣି ଓ ରାସ୍ତାଘାଟ ନିର୍ମାଣରେ ବ୍ୟବହାର କରୁଛୁ। ଆବର୍ଜନାକୁ ଏଣେ ତେଣେ ନ ପକାଇ ଉପଯୁକ୍ତ ଆବର୍ଜନା କୁଣ୍ଡରେ ପକାଇବା ଦରକାର। ଆଜିକାଲି ସେଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଗ୍ୟାସ୍ ଓ ଜୈବିକ ଖତ ପରି ବିଭିନ୍ନ ମୂଲ୍ୟବାନ ଜିନିଷ ତିଆରି କରାଯାଉଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.